ଡେଭଲପମେଣ୍ଟ ହବ, କେମିତି ଏଇଟା ବଞ୍ଚି ରହିବ, ବା ଯୋଉ ଯୋଉ ଜିନିଷ ଗୁଡାକ ଆମକୁ ଆଫେକ୍ଟ କରୁଛି, ଆମର ବିଜନେସକୁ ଆଫେକ୍ଟ କରୁଛି, ବା ଆମର ଲାଇଭଲିହୁଡକୁ କୌଣସି ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ଆମକୁ ଟଚ୍ କରୁଛି ବା ଆଫେକ୍ଟ କରୁଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ। ଏବଂ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ରଖିବୁ, ଆମର ଏହା ନୁହଁ କି ସରକାର ଏ ବିଷୟରେ ଅବଗତ ସମ୍ପୂର୍ଣ୍ଣ ଭାବରେ ନ ଥାଇପାରନ୍ତି, ବଟ୍ ସରକାର ଇଜ୍ ଅଲସୋ କନ୍ସର୍ନ, ଯୋଉଥିପାଇଁ କି ପାର୍ଲାମେଣ୍ଟରେ ବି ମୁଁ ଏଇ ସରକାରକୁ ପ୍ରତିନିଧିତ୍ୱ କରିକି, ଏଇ ଓଡ଼ିଶାକୁ ପ୍ରତିନିଧିତ୍ୱ କରିକି ଓଡ଼ିଆ କଳାକାର, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଆ ଯାତ୍ରା ଜଗତ, ଓଡ଼ିଆ ମେଲୋଡି ପାର୍ଟିଜ୍, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସମସ୍ତଙ୍କ ପାଇଁ ମୁଁ କହିଥିଲି ବି ପାର୍ଲାମେଣ୍ଟରେ, ଆଣ୍ଡ ଅନେବଲ୍ ସାର୍ଙ୍କର ଡିରେକ୍ସନ୍ ଏଗୁଡ଼ା ମୁଁ କହିଥିଲି। ସୋ ଆଇ ବିଲିଭ୍ କି ଅନେବଲ୍ ସାର୍ଙ୍କ ପାଖରେ ଯେତେବେଳେ ଆମେ ଏଇସବୁ ଦାବିକୁ ନେଇକି ରଖିବା, ଆଜି କୁନା ଦାବି ଆସିଥିଲେ ଓବିସିର ଚେୟାରପର୍ସନ୍, ସୋ ହି ଇଜ୍ ଅ ଭେରି ଲଭଲି ହ୍ୟୁମାନ୍ ବିଙ୍ଗ, ରାଜନୀତିଠୁ ବହୁ ଉର୍ଦ୍ଧରେ ଆମ ନବୀନ ସାର୍, ହି ଇଜ୍ ଅ ଷ୍ଟେଟ୍ସମ୍ୟାନ୍, ହି ଇଜ୍ ଅ ଭିଜନାରି, ଯେକୌଣସି ଜିନିଷ ଏନି ଭ୍ୟାଲିଡ୍ ଡିମାଣ୍ଡ ୱିଲ୍ ଅଫକୋର୍ସ ବି ଅନର୍ଡ଼, ଦାଟ୍ ଇଜ୍ ହ୍ୱାଟ୍ ଆଇ ଫିଲ୍। ମୁଁ ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ରଖୁଛି, ନବୀନ ସାର୍ଙ୍କର ମାନେ କର୍ମ ନିଷ୍ଠା ଯୋଉ ତାଙ୍କର ଅଛି, ଏବଂ ଓଡ଼ିଶା ପ୍ରତି ଯୋଉ ତାଙ୍କର ଭଲ ପାଇବା ଅଛି, ଓଡ଼ିଆ କଳାକାର ପ୍ରତି ବା କଳା ପ୍ରତି ତାଙ୍କର ଯୋଉ ସ୍ନେହ ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, ଆଇ ବିଲିଭ୍ ସମଥିଂ ଫ୍ରୁଟଫୁଲ୍ ୱିଲ୍ ଡେଫିନେଟ୍ଲି କମ୍ ଆଉଟ୍। 28 ତାରିଖ ଦିନ ଗୋଟେ ବଡ଼ ଧରଣର ଆଲୋଚନା ହବ ରାଜ୍ୟ ସରକାରଙ୍କ ସହିତ, ଯେଉଁମାନେ ଧାରଣାରେ ଅଛନ୍ତି, ଭାବୁଛନ୍ତି ସମାଧାନ ଆଶା ଆଉ ବିଶ୍ୱାସ ତ ନିଶ୍ଚିତ ଭାବରେ ଅଛି ଆଜ୍ଞା। ଆଣ୍ଡ ଯେମିତି ମୁଁ କହିଲି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କଳା ଠାକୁର, କଳା ଠାକୁରଙ୍କ ଠୁ କଳା, ଏବଂ କଳା ଠୁ କଳା ଠାକୁର, ଆମେ କଳାକାର ସମ୍ପ୍ରଦାୟ, ଆମେ ସମସ୍ତେ କଳାକାର ମାନେ ପରିବାର ଗୋଟେ, ଏ କଳାର ପରିଚୟ ଏକାଠି ରହିବା, ଏକାଠି ସମସ୍ତଙ୍କ ପାଇଁ କହିବା, ସୋ ନିଶ୍ଚିତ ଭାବରେ ମହାପ୍ରଭୁ ଚାହିଁବେ, ନବୀନ ସାର୍ ଆମ କଥା ଶୁଣିବେ, ଆଣ୍ଡ ମୁଁ ଭାବୁନି ସେ ମଣିଷ ନ ବୁଝିଲା ବାଲା ମଣିଷ, ସେମିତି ସେ ନୁହଁ। ଆଜ୍ଞା ତାଙ୍କ ଦାବି, ଇଟ୍ ଇଜ୍ ନଟ୍ ହର୍ ପର୍ସନାଲ ଦାବି, ତାଙ୍କ ଦାବି ହେଉଛି ଓଡ଼ିଆ ଫିଲ୍ମ ପାଇଁ କି, ଓଡ଼ିଆ ଏଣ୍ଟରଟେନମେଣ୍ଟ ୱାର୍ଲଡ ପାଇଁ କି, ସିଏ ଫିଲ୍ମ କଥା ବି କହୁଛନ୍ତି, ମୁଁ ତ ତା ସହିତ ଯୋଡ଼ୁଛି ଆଜ୍ଞା ଯାତ୍ରା ଇଣ୍ଡଷ୍ଟ୍ରି ବି, ମୁଁ ଯୋଡ଼ୁଛି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବି, ମୁଁ ଯୋଡ଼ୁଛି ମେଲୋଡି ଇଣ୍ଡଷ୍ଟ୍ରିଜ୍ ବି, ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି ଟେକ୍ନିସିଆନ୍ସ ଆଜ୍ଞା କେମିତି ଭଲରେ ନିଜ ଜୀବନଯାପନ କରିବେ, ଏବଂ ଆମ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ, ଆଉ ବହୁତ କଥାରେ ଆଜ୍ଞା ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ କଥା ଉଠୁଛି, ମୁଁ ସେ କଥାରେ ଖାଲି ଗୋଟେ ସିମ୍ପଲ ୱେରେ, ମୋତେ ହୁଏତ କେହି ମୋଠୁ ଡିଫର୍ କରିପାରନ୍ତି, ବଟ୍ ଆଇ ଜଷ୍ଟ ୱାଣ୍ଟ ଟୁ ସେ ଆଜ୍ଞା, ସେ ହେଉଛି ଏଇଆ କି ଡିଷ୍ଟ୍ରିବ୍ୟୁସନ୍ର ଯୋଉ ଇସ୍ୟୁ ଉଠୁଛି, ଏଇଟା ଖାଲି ଓଡ଼ିଶାରେ ନୁହେଁ, ଆଇ ଥିଙ୍କ୍ ଏଇଟା ସାରା ଭାରତରେ ଅଛି, ସାରା ଭାରତରେ ପ୍ରତ୍ୟେକଟି ରାଜ୍ୟରେ ଇସ୍ୟୁଜ୍ ରହୁଛି, ହଁ, ବଟ୍ ତା ସହିତ କିଛିଟା କଟକଣା ବି ନିଶ୍ଚୟ ମାନେ ଆସୁଛି, ଯାହାଦ୍ୱାରା କି ରିଜିନାଲ୍ ଫିଲ୍ମସ୍କୁ ପ୍ରମୋଟ୍ କରିବା ପାଇଁ ବା ରିଜିନାଲ୍ ଫିଲ୍ମସ୍କୁ ପ୍ରାୟୋରିଟାଇଜ୍ କରିବା ପାଇଁ ଗୁଡ଼ାଏ ପଦକ୍ଷେପ ଆମେ ନେବା, ଆଗକୁ ଆହୁରି ନେଇପାରିବା, କିନ୍ତୁ ତା ସହିତ ଏଇଟା ବି ଆମେ ଚିନ୍ତା କରିବା ଦରକାର କି ସେଇ ଏକ୍ଜିବିଟର୍ସ ମାନେ, ସେଇ ଥିଏଟର୍ ଓନର୍ସ ମାନେ ଯେତେବେଳେ କୋଭିଡ୍ ସମୟରେ ତାଙ୍କ ପାଖରେ ସିନେମା ନଥିଲା, ସିନେମା କ'ଣ ସେଠି ଟିକେଟ୍ ଯିଏ ବିକନ୍ତି କାଉଣ୍ଟର୍ରେ, ସେ ବିଚାରା କେମିତି ଚଳିଥିବ, ଯିଏ କୋଲ୍ଡ ଡ୍ରିଙ୍କ୍ସ ଦୋକାନଟେ କରିଥିବ ହଲ୍ରେ, ସିଏ କେମିତି ଚଳିଥିବେ, ଆମେ ସେ ବିଷୟରେ କେବେ ଚିନ୍ତା କରିନୁ, ତ ଆମେ ସେମାନେ ବି ଗୋଟେ ମାନେ ପାର୍ଟ ଅଫ୍ ଦ ଇଣ୍ଡଷ୍ଟ୍ରି, ଭାଇଟାଲ୍ ପାର୍ଟ, କାରଣ ପ୍ରଯୋଜନା ଫିଲ୍ମ ହେଲେ, ଫିଲ୍ମ ତିଆରି ହେଲେ ସେମାନେ ଦେଖାନ୍ତି ଲୋକଙ୍କ ପାଖରେ, ଆମେ ତାଙ୍କ ମାଧ୍ୟମରେ ପହଞ୍ଚୁ, ସୋ ଆମର ସୁବିଧା ଅସୁବିଧା ସହିତ ସେମାନଙ୍କର ବି ସୁବିଧା ଅସୁବିଧାକୁ ଆମେ ଶୁଣିବା ଜରୁରୀ, ଏବଂ ତାକୁ ଅନର୍ କରିବା ମଧ୍ୟ ଆମର ଜରୁରୀ। ଏଇଟ ଦିସ୍ ଇଜ୍ ଦେର୍ ସୁଡ୍ ବି ଏ କଲେକ୍ଟିଭ୍ ରିଫର୍ମେସନ୍ ଫର୍ ଦ ଏଣ୍ଟାୟାର ଏଣ୍ଟରଟେନମେଣ୍ଟ ଫ୍ୟାଟର୍ନିଟି, ଏଣ୍ଟାୟାର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଅଲ୍ ଟୁଗେଦର।